ଦକ୍ଷିଣ ଆଫ୍ରିକା ଠାରୁ ପରାଜୟ ପରେ ମୁଣ୍ଡ ପିଟୁଛି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ହାତରୁ ପରାଜୟ ପରେ ପାକିସ୍ତାନ ଦଳର ବିଶ୍ୱକପ୍ 2023ରୁ ବାହାର ହେବା କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବର୍ତ୍ତମାନ ପାକିସ୍ତାନ ଦଳ ମାନୁଛି ଯେ ବିଶ୍ୱକପ୍ 2023 ତାଙ୍କ ପାଇଁ ଖତମ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନ ଦଳ ଟ୍ରଫି ଜିତିବା ଲକ୍ଷ୍ୟରେ ଓହ୍ଲାଇଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟ ଅଧା ଶେଷ ହେବା ସହିତ ପାକିସ୍ତାନର ଯାତ୍ରା ମଧ୍ୟ ପ୍ରାୟତଃ ଶେଷ ହୋଇଛି। ଟୁର୍ଣ୍ଣାମେଣ୍ଟରେ ରହିବାକୁ ହେଲେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍କୁ ଯେକୌଣସି ସ୍ଥିତିରେ ଜିତିବା ଦରକାର ରହିଥିଲା, କିନ୍ତୁ ଏହି ମ୍ୟାଚ୍ରେ ପାକିସ୍ତାନ ଦଳ ପରାଜିତ ହେବା ସହିତ ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ନିଶ୍ଚିତ ହୋଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଦଳ 46.4 ଓଭରରେ 270 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଦଳ 47.2 ଓଭରରେ 9 ୱିକେଟ୍ ହରାଇ ମ୍ୟାଚ୍କୁ ରୋମାଞ୍ଚକ ଭାବେ 1 ୱିକେଟ୍ରେ ଜିତି ନେଇଛି। ଶେଷ ଆଡ଼କୁ ପାକିସ୍ତାନୀ ବୋଲର କମାଲ ପ୍ରଦର୍ଶନ କରି ମ୍ୟାଚ୍କୁ ରୋମାଞ୍ଚକ କରିଥିଲେ ମଧ୍ୟ ବଞ୍ଚାଇ ପାରିନଥିଲେ।